ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ବର୍ଷା ଦିନ ଷ୍ଟାର୍ଟ ହେଇଗଲାଣି। ପଖାଳ ବା ଗରମ ସାଙ୍ଗରେ ଯଦି ଗରମା ଗରମ କ୍ରିସ୍ପି ମାଛ ଭଜା ହେଇଯିବ, ଆଉ କ'ଣ ଦରକାର ଆଜ୍ଞା? ହଁ, ଆଜିର ରେସିପି ହେଉଛି କ୍ରିସ୍ପି ଫିସ୍ ଫ୍ରାଏ ୟା କୁରକୁରେ ମାଛ ଭଜା, ଯାହା ବି କହିପାରିବେ। ତା ଲାଗି ମୁଁ ରୋହି ମାଛ ନେଇଯାଇଛି, ମ୍ୟାରିନେଟ୍ କରିଦେଉଛି। ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଅଦା ରସୁଣର ପେଷ୍ଟ, ଟିକେ ତନ୍ଦୁରୀ ମସଲା ବା ଆପଣ ଚିକେନ୍ 65 ମସଲା ନେଇଯିବେ। ମ୍ୟାରିନେଟ୍ କରିକି ରଖିଦେବେ ଫ୍ରିଜରେ ଅଧଘଣ୍ଟା ପର୍ଯ୍ୟନ୍ତ। ସେକେଣ୍ଡ କୋଟିଂ ଲାଗି ମୁଁ ନେଇଛି ଏଠି ସୁଜି। ସୁଜିରେ ଟିକେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇକି ଭଲସେ ଗୋଳେଇ ଦେବା। ମ୍ୟାରିନେଟ୍ କରିଥିବା ଆମର ମାଛକୁ ଭଲସେ ଏଥିରେ କୋଟିଂ କରିଦେବା। ଚାହିଁଲେ ଆକୁ ବି ଆପଣ ଫ୍ରିଜରେ ଅଧଘଣ୍ଟା ପର୍ଯ୍ୟନ୍ତ ରଖିପାରିବେ। ଭଲସେ କୋଟିଂ ହେଇଯିବ। ତାପରେ ଆକୁ ଗରମା ଗରମ ତେଲରେ ଦୁଇ ପଟରୁ ଛାଣିଦେବା। ଆପଣ ଆକୁ ଡିପ୍ ଫ୍ରାଏ କରିଦେବେ, ଆହୁରି ଭଲ ଲାଗିବ। ମୁଁ ଆକୁ କମ୍ ତେଲରେ ସାଲୋ ଫ୍ରାଏ କରିଛି। ଏହାର ଟେଷ୍ଟ ବି ବହୁତ ଭଲ ଥିଲା। ବର୍ଷା ପାଗକୁ ଗରମା ଗରମ ଭାତ ସାଙ୍ଗକୁ ହେଉ ବା ପଖାଳ ସାଙ୍ଗକୁ, ଏଇ ରେସିପି ତ ମଜା ହିଁ ଆସିଯିବ। ନିହାତି ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ କେମିତି ଲାଗିଲା। ରହୁଛି, ଧନ୍ୟବାଦ।